ହ୍ୟାଲୋ ଫ୍ରେଣ୍ଡ, ଚାଲ ଯିବା ଆମେ ସ୍କୁଲ ବୁଲିବା ଟିକେ। ସ୍କୁଲ ଏ ଆମର ହାଇସ୍କୁଲ, ଆମର ଗାଁ ବି ଦେଖେଇବି, ଆମ ଗାଁରେ ଅଷ୍ଟପ୍ରହରୀ ଏବେ ଚାଲିଛି, ଅଷ୍ଟପ୍ରହରୀ ବି ଦେଖେଇବି। ଯିବା ସ୍କୁଲ ଟିକେ ଦେଖି ଦିଅନ୍ତୁ, ସ୍କୁଲର କିଛି କାମ ଚାଲିଛି ଏବେ, ପାଚେରୀ ଫାଚେରୀ। ଇଏ କୋଭିଡ଼ ପାଇଁ, କରୋନା ପାଇଁ ହେଇଥିଲା ଲାଟ୍ରିନ୍ ବାଥରୁମ୍, ଇଏ କାମ ଚାଲିଛି। ଏପଟଟା ହେଉଛି ଗେଟ୍, ଏ ହେଉଛି ପଡ଼ିଆ, ମାଟି ଫାଟି ପଡ଼ି ସମାନ ହେଇଯାଇଛି, ଇଏ ବି ପାଚେରୀ ହେବ। ଇଏ ହେଉଛି ସ୍କୁଲର ଦୃଶ୍ୟ। ଯିବା ଆମେ ଏବେ ଟିକେ ଅଷ୍ଟପ୍ରହରୀ ଆଡ଼ିକି, ଦେଖ ଏବେ ଚାଲ ଯିବା ଆମେ ଗାଁକୁ, ଗାଁ ବୁଲିବା। ଏଇଟା